हाय फ्रेंड्स आमे नु मु मु बर्तमान जीवी गोटे कुकुड़ा फार्म को बुलाई निजे बुलिबी आउ किछि देखिबी किछि शिखिबी कुकुड़ा फार्म केमिति आरंभ करंती केमिति माने केते लाभ केते क्षति सब विषय मु जानिबी टिके शिखिबी आउ मो वीडियो माध्यम रे समस्त मु टिके शिखाइबी। तो फ्रेंड्स चालो जीवा कुकुड़ा फार्म बुली आपण को लोकेशन टा टिके लोकेशन होता तो आम जाणसी छक भोलपुर एरिया आम यूट्यूब चैनल सपोर्ट करते कुकुड़ा फार्म विषय में आपड़ किसी आम दस मन जानते कुकुड़ा लाभजनक कुकुड़ा हूँ आम लाभजनक व्यवसाय କେତେ ବର୍ଷ ହେଲା ଆପଣ ଆରମ୍ଭ କଲେ କୁକୁଡ଼ା ମୋର ଦଶ ବର୍ଷ ହୋଇଗଲା କେବଳ କୁକୁଡ଼ା ଫାର୍ମ କରୁଛନ୍ତି ଅନ୍ୟ କିଛି କ'ଣ କରୁଛନ୍ତି ମୁଁ କୁକୁଡ଼ା ଫାର୍ମ କରୁଛି ଇଏ କରୁଛି ତା'ପରେ ଛେଳିକ ମେଣ୍ଢା ଫାର୍ମ କରାଯାଇଥିଲା ମେଣ୍ଢା ବି ଲାଭ ଭଲ ଥିଲା କିନ୍ତୁ ଲୋକ ମିଳିବା ନ ମିଳିବାରୁ କୁକୁଡ଼ା ଫାର୍ମ ହେଲା ପୁଣି ଆରମ୍ଭ କରି ଘରଟା କେମିତି ବନେଇଲେ ମାନେ ଗୋଟେ ଯୁବଜାତି ଲାଭବାନ କରିବ ଆପଣଟା ନିଜେ କରିଥିଲେ ନା ସରକାର ତରଫରୁ କିଛି ନିଜେ କୁକୁଡ଼ା ନିଜେ ଖାଇଥିଲେ ନା କମ୍ପାନୀ ତରଫରୁ କମ୍ପାନୀ ତାଙ୍କ ଦାନା ବି ଆପଣ ତାଙ୍କ ଦାନା ମେଡ଼ିସିନ କରାଯାଇଛି କମ୍ପାନୀ ନିଜେ ତା'ର ଚାଉଳ ଦେଲେ ନେଇଯାଉଛି କୁକୁଡ଼ା କେତେ ଲାଭ କେତେ ହେଉଛି ପନ୍ଦରଶହରୁ ଟଙ୍କା 22,000 ଟଙ୍କା ଲାଭ ଆସୁଛି ଆଉ କିଲୋ ହିସାବରେ ହିସାବରେ ଦେଉଛନ୍ତି ଆଉ କେଜି କେତେ ଦେଉଛନ୍ତି କେଜିରେ 8-10 ଟଙ୍କାରେ 8 ଟଙ୍କାରୁ ଆରମ୍ଭ କେଉଁ ସିଜିନ ସବୁଠୁ ଅଧିକ ଭଲ ଲାଭ ଲାଭ ହୁଏ ଶୀତ ଦିନରେ ଅଧିକା ଗ୍ରୋଥ ହୁଏ ଅଧିକ ଲାଭ ହୁଏ ଶୀତ ଦିନେ ଅଧିକା ଗ୍ରୋଥ ହୁଏ କୁକୁଡ଼ା ଗୋଟେ ଭଲ ହୁଏ ଶୀତ ଦିନେ ଭଲ ପ୍ରଫିଟ୍ ଆସେ। ତ ଆମର ଫାର୍ମଟା ମାନେ କେଉଁ ଆଙ୍ଗେଲ କଲେ ମାନେ ଭଲ ଆସିବ କେମିତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କେମିତି କଲେ ଭଲ ଆମ ଫାର୍ମଟା ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ହେଲେ ଭଲ କିନ୍ତୁ ଉତ୍ତର ଦକ୍ଷିଣ କରନ୍ତା ଆପଣ ଜାଗା ସର୍ଟ ଥିବାରୁ ଉତ୍ସାହ କମିଥିବାରୁ ଉତ୍ତର ଦକ୍ଷିଣ ହୋଇଯାଇଛି ଆଉ ପୂର୍ବ ପଶ୍ଚିମଟା କଲେ ଦକ୍ଷିଣ ଦକ୍ଷିଣଟା ଭିତରେ ପଶି ଆହୁରି ଉତ୍ତର ଦିଗକୁ ଦକ୍ଷିଣ ଦିଗ ଆସି ଉତ୍ତର ଦିଗକୁ ବାହାରିବ ଆଉ ତା'ହେଲେ 10 ବର୍ଷ ହେଲା ଗଲାଣି ଯେଉଁ ଯୁବଦେଶ ନୂଆ ଟିକେ ଆରମ୍ଭ କରିବାକୁ ଚାହିଁବ ତାକୁ ଆପଣ କ'ଣ ଇସ୍ୟୁ ହେଉଛି କ'ଣ ଯୁବଦେଶୀ ଯଦି ନିଜେ ଫାର୍ମକୁ ଦେଖାଶୁଣା କଲେ ତାହେଲେ ଭଲ ଦୁଇ ପଇସା ଲାଭବାନ ହୋଇପାରିବ ଆଉ ଫାର୍ମଟା ସବୁବେଳେ ପୂର୍ବ ପଶ୍ଚିମ କଲେ ଉତ୍ତର ଦିଗରୁ ପବନଟା ଆସିଲେ ଆଉ ଦକ୍ଷିଣ ଦିଗରୁ ପବନଟା ଆସିଲେ ଉତ୍ତର ଦିଗରୁ ବାହାରିଗଲେ ଗ୍ରୋଥଟା ଭଲ ରହିବ ଆଉ ଆଜିକାଲି ଯେଉଁ ସବୁ ସମସ୍ୟା ହେଲାଣି ଯୁଦ୍ଧ ଦରକାର ଟିକେ ଅଧିକ ରେଟ୍ ହୋଇଯାଉଛି ତ ଆଜିକାଲି ଯଦି ଯେଉଁ ଯୁବଦେଶ ଆରମ୍ଭ କରିବାକୁ ଚାହିଁବ ତାହେଲେ ଗୋଟେ ଘରଟା ତାକୁ କେତେ କଷ୍ଟିଂ ଆସିବ ବନେଇବା ପାଇଁ କଷ୍ଟିଂ କ'ଣ ଏବେ ତ ସରକାରଙ୍କର ଯୋଜନା ରହିଛି ଲୋନ୍ ସୁବିଧା ଅଛି ଲେଡ଼ିଜିଙ୍କ ନାମରେ କଲେ 50% ଛାଡ଼ ଅଛି ତେଣୁ ବ୍ୟାଙ୍କ ଲୋନ୍ ଆଣିକି ଚାହିଁଲେ ବି କରିପାରିବ ତାହେଲେ ଯଦି ଗୋଟେ ଘର ବନା ହେବ 1,000 କୁକୁଡ଼ା ପାଇଁ ତାହେଲେ କେତେ କ'ଣ ଖର୍ଚ୍ଚ ଆସିବ ଘର ପାଇଁ
ଆରମ୍ଭ କରିବାକୁ ଚାହୁଁଛନ୍ତି ତାଙ୍କୁ ଆମକୁ କିଛି ଟିପ୍ସ ଦେଲେ ନମସ୍କାର।